ସମସ୍ତେ ଆଶା କରୁଛି ସମସ୍ତେ ଭଲ ରହିଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ସକାଳରୁ ସାରାଙ୍କ ଘରେ ଆସିଲି, କିନ୍ତୁ ମୁଁ ସକାଳରୁ ବି ବ୍ଲଗ୍ ଟିକେ ଲାଗି ଷ୍ଟାର୍ଟ କରିପାରିଲି ନାହିଁ। ତ ଚାଲନ୍ତୁ, ଏବେ ତ ବାଜିଲାଣି ଦେଖିପାରୁଥିବେ ସମାନ 7 ବାଜିଲାଣି, ଦେଖିବା ଡ୍ୟୁଟି କେତେବେଳେ ସରିବ କେତେବେଳେ ନାହିଁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ମ୍ୟାଡ଼ାମ୍ଙ୍କୁ ବି କହିଲେ କି ଏବେ ସନ୍ଧ୍ୟା ମନ୍ଦିର ଯିବା, ମଙ୍ଗଳା ମନ୍ଦିର କହିଲେ, ତ ଯାଇକି ସନ୍ଧ୍ୟା ଦେଇକି ଆସିବା। ତାପରେ ମୁଁ ତ ଦେବି ନାହିଁ, ମ୍ୟାଡ଼ାମ୍ କେତେଟାକୁ ଯିବେ ଦେଇକି ଆସିବା। ସେଇଠି ବି କ'ଣ ପ୍ରସାଦ ଫ୍ରସାଦ ବି ଦିଆହେଉଛି, ଯଦି ସୁବିଧା ହେଲେ ସେଇଠି ବି ଖାଇବା। ତାପରେ ଆମର ଡ୍ୟୁଟି ସାରିକି ଘରକୁ ଯିବା। ତ ଚାଲନ୍ତୁ, ସାର୍ ଘରେ ଆସୁଛନ୍ତି ଏଇ ବାବୁ ଜଣେ, ମୋର ଗୋଟେ ସବୁଠୁ ବଢିଆ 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 ସବସ୍କ୍ରାଇବର ଆଙ୍କେ ଗୋଟେ ନା ବାବୁ। ମୁଁ ଆକୁ ଆ ନାମ କଣ ମୁଁ ବି ଜାଣିନି, କିନ୍ତୁ ମୁଁ ଆକୁ ଗଣେଶ ଗଣେଶ ହିଁ ଡାକୁଛି। ତ ନାମ ଟିକେ କହିଦେ ରିତେଶ। ଓରେ ରିତେଶ, ଆମ ବାବୁର ନାଁ ବି ରିତେଶ। ତ ସାଙ୍ଗମାନେ ଚାଲନ୍ତୁ, ଡେରି ନ କରୁନୁ, ଆମର ଗାଡ଼ିଟା କାଢିବା, ତାପରେ ଯାଇକି ବାହାରିବା ମନ୍ଦିରକୁ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଫାଇନାଲି ପଳେଇ ଆସିଲି। ତ ମ୍ୟାଡ଼ାମ୍ ଆଙ୍କେ ଯାଇଛନ୍ତି ମନ୍ଦିର ଭିତରକୁ ଦେଖିବା, ସେତିକି ଭିତରେ ଚାଲନ୍ତୁ। ଏଇଠି ଗୋଟେ ପକୁଡ଼ି ଦୋକାନଟା ଅଛି, ଦେଖିପାରୁଥିବେ ନା, ସେଇଠି ଯାଇ କ'ଣ ଟିକେ କିଣିବା ଖାଇବା, ଚାଲନ୍ତୁ। ଭାଇରେ କେତେ ବର୍ଷା ହେଇଛି କିଏ ଜାଣେ, ଏ ଗଛ ପତ୍ର ଲଟା ଲଟି ଯାକ ସବୁ ଯାକ ରାସ୍ତା ଉପରକୁ ପଳେଇ ଆସିଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜିକାର ଡ୍ୟୁଟି ମୋର ସରିଲାଣି, ମୁଁ ବାହାରି ସାରିଲିଣି। ଆଉ ସନ୍ଧ୍ୟାରେ ଟିକେ ଜୋର ଜାର ବର୍ଷା ହେଇଥିଲା ଗୁଣପୁରରେ, ଆଉ ଗଛ ଲଟା ଲଟି ଯାକ ସବୁ ରାସ୍ତା ଉପରକୁ ପଡ଼ି ଯାଇଛି, ରାସ୍ତା ଉପରକୁ ଆସିଛି। ଚାଲ ଆଗକୁ କେମିତି ପଡ଼ିବା, ଚାଲନ୍ତୁ। ଫାଇନାଲି ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ଓ ସବୁ ଶୋଇ ପଡ଼ିଲେ ନା କଣ ଏଇଟା, ହଁ କାହିଁ କାହିଁ କେମିତିକା ନିନ୍ଦ ଯାକ, ଶୋଇ ପଡ଼ୁଛ କି ନା ଟକ ନିଦ ନା, ଏଇଟା କଣ ଏ ରେ କାହିଁ ଉମା ନିଦ ମାନିଆକୁ ଦେଖ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଫାଇନାଲି ଘରେ ପହଞ୍ଚି ସାରିଲିଣି। ବାପା କି ଗଛ ଗୁଡ଼ାକ, ଏମିତି ମାନେ ଟାଉନରେ ସିନା ଦେଖାଯାଉଥିଲା, ଯେଉଁ କେନା ଗୁଡ଼ାକ ସବୁ ଗଛ ଲଟା ଗୁଡ଼ାକ ପଡ଼ିଯାଇଛି, ମାନେ ମୁଁ ଗୁଣପୁରରୁ ଯେଉଁ ଗାଁକୁ ଆସିବା ରାସ୍ତାରେ ଗଛ ଗୁଡ଼ାକ କେତେଟା ଡୁଳି ଯାଇଛି, ତମକୁ ବି ଦେଖେଇ ପାରିଲି ନାହିଁ, କାରଣ ମୋ ବାଇକ୍ରେ ବି ସେତେ ଉଜ୍ଜଳ ନାହିଁ, ସେଥିପାଇଁ ବୋଲି ଦେଖେଇନି। ତ ଚାଲନ୍ତୁ, ମୋ ପାଇଁ ବୋଲି ନାନୁ ମମି କ'ଣ ଯାକ ଖାଇବାଟା ଆଣିଦେଇଛନ୍ତି ଦେଖ। ଆଉ ସେପଟେ କାହିଁକି ଘରକୁ ଯିବା, ସେପଟେ କ'ଣ ପାଇଁ ଖାଇବା, ଆଉ ଶୀତ ଲାଗୁନି କି, ଫ୍ୟାନ୍ କାହିଁ ଲଗେଇଛ, ଅନୁମାନ। ତ ସାଙ୍ଗମାନେ ଚାଲନ୍ତୁ, ଟିକେ ହାତ ଗୋଡ଼ ଟିକେ ଧୁଆଧୁଇ ହେଇକି ପଳେଇ ଆସିବା, ତାପରେ ଖାଇବା ସିନା ନାଇଁ ବୋଲବା, ମାନେ ଗାଡ଼ିରେ ବସି ବସି ଏସି ନା ଦେହ ଗୁଡାକ ଲଟା ଲଟା ହେଇକି ରହୁଛି। ତ ଚାଲ ହାତ ଗୋଡ଼ ଧୁଆ ଧୋଇକି ଆସିବା, ତାପରେ ଖାଇବା କଣ ଆଣିଛନ୍ତି ନାନୁ ମମି, କଣ ରାନ୍ଧିଛନ୍ତି କଣ ନାଇଁ ଦେଖିବା। ସାଙ୍ଗମାନେ ଚାଲନ୍ତୁ, ହାତ ଗୋଡ଼ ଧୁଆ ଧୋଇଗଲି, ଟିକେ କୁଣ୍ଡେଇ ସାରିଲି, କୁଣ୍ଡେଇ ସାରିବାରୁ କଣ କହୁଛନ୍ତି ନା, ନାନୁ ମମି କୁଠି ଯିବ ଏ ରାତିରେ କୁଣ୍ଡଉଛ ବୋଲି କହୁଛନ୍ତି। ହଁ କାହିଁ, ସେଟା କିଏ, ସେଟା ମା, ସେଟା ବାବା। ତ ଚାଲନ୍ତୁ, ଆମର ହେଇଛି ଭାତ ଆଉ ତେନ୍ତୁଳି ଚାରୁ ଆଉ ଆଳ ବାଇଗଣ ଚଣା ନା କଣ, ସେଟା ପଟେ ଟିକେ ସାଡ଼କୁ ଚ। ତ ଚାଲ, ତମେ ବି ଖାଇବ କି ବାବା, ହଁ ତମେ ବି ଖାଇବ କି, ଖାଇଲ ପରା ତମେ, ଦେଇନ ତାକୁ, ଏ ସତ କୁହତି, ଏ ବାବୁ ସତ କୁହ, ତମ ମାମି ଦେଲେ କି ନାଇଁ, ହଁ ଦେଖିଲୁ ମିଛ କଥା କହୁଛୁ ନାଇଁ କି, ବାବୁ ସତ କଥା କୁହତେ ଦେଲେ ନା ନାଇଁ ମାମି। ଚାଲ ତାର ସହିତ କଥା ହବା କିସ, ତାର ସହିତ କଥା ହେଲେ ଇଆଡ଼େ ବୁକ ଲାଗୁଛି, ମୁଇଁ ପହଞ୍ଚୁ 10 ବାଜିଯାଉଛି ନା କିସ, କାହିଁ ତ ଟାଇମ୍ କେତେଟା ହେଲା ଦେଖେଇଦେବା ସାଙ୍ଗମାନଙ୍କୁ, ହେ ରେ 10 ବାଜିବଣି। ଚାଲ ତମେ ବି ଖାଇବ କି, ତମେ କୋଉଠି ଖାଇବ, ଏଇଟା ମର୍ତାଳି
चलो ई मा पनीर ना की सीटा कुटर पनीर आ गई बेसी दियो नहीं हाँ हाँ बाबा बाबा हाँ कम दियो हाँ ये जी बाबू को दियो चारों मुपोरे में से था तो सांगा बने चालन तो खाई दबा चालन बाबा तुम्हें खाई दियो से मोबाइल देखो नहीं खाई दियो चल ओ कुई दबार होची पुणे देखो सान पिला हिची तो मैं भी पिला बुलाई चौकी सान पिला बाबू यार देख दियो थी आज कौन कौन कल स्कूल जाएगी चलो से न कथा ना आम खाइबा तेंतुली गोटा सहित भात होइछि आलु बैगन आ पनीर होइछि किंतु पनीर से खास लागनी केमती रांधल सेटा होछि चलो बाबा जल्दी खाई दियो चलो जल्दी खाऊ छी कि मोबाइल देखि कि जल्दी खाइला बेलू मोबाइल देखबार नै चलो तापर देखि बसि देख के मां मोबाइल नै गला आंबाल इरे तो मोबाइल की इरे तो रो कुरु किनलो किनिला ये किनिला तुम जाके चल लोगो ना चाइना लोगो ना कौन है जाके बात कर रहा देखते हो चलो बा जल्दी जल्दी खाई दो आज चलो तू सांग माने पनीर टेक खास लाग में कि तो खाई बा पड़ी बा कौन ना तब तो क्या उठ के बाजा बाजी करते ले ही तंता खीरो खीरो बास ना चुके चना का पनीर तो नहीं चना तो चलो खाई दो आप लोग तुम्हें ସାଙ୍ଗ ମାନେ ଚାଲନ୍ତୁ ଆମର ଏବେ ଖାଇବା ପିଇବା ସରିଲାଣି ଆଉ ଦେଖିପାରୁଥିବେ ମଶାରୀ ବି ସବୁ ବନ୍ଧାବନ୍ଧି ସରିଲା ଆଉ ନାନୁ କୋଉଠି ବୋଲି କହୁଥିବେ ନା ନାନୁକୁ ଦେଖନ୍ତୁ ନାନୁ ତମେ କେତେ ଥର ଦିନ ଖାଉଛ ଏବେ ନାନୁ ଆମକୁ ଚାରି ଥର ଥାଇ ପାଞ୍ଚ ଥର କେତେ ଥର ଖାଇ ଦଉଥିବ ବାପା ଯେତେ ଥର ଖାଉଥିବ ସେତେ ଥର ଆନଲୋଡ଼ ହଉଥିବ ଚାଲନ୍ତୁ ତାଙ୍କେ ଆସିଲା ଯାଏ ଟିକେ ଆମେ ଏଠି ଅପେକ୍ଷା କରିଥିବା ମଶାରୀ ଟିକେ ସଜାଇଦେବା ଆସିଲା ପରେ ତାଙ୍କ ସହିତ ମିଶିକି କଥା ହେବା ସିନା ତ ସାଙ୍ଗମାନେ ଚାଲନ୍ତୁ ନାନୁ ବି ଲେଟ୍ରିନ୍ ଯାଇକି ପଳେଇ ଆସିଲେଣି ଆଉ ଏଇଠି ଅଛନ୍ତି ଆମର ଧର୍ମପତ୍ନୀ ଆଉ ଅଛନ୍ତି ଆମର ଏଠି ରାକିଏ ତମେ ପ୍ୟାଣ୍ଟ ପିନ୍ଧିନ କି ତ ସାଙ୍ଗମାନେ ଚାଲନ୍ତୁ ଆଜି ପାଇଁ ଏଇଠି ହିଁ ରହିବା ଆଉ ମୁଁ ତ ଟିକେ ଜଲ୍ଦି ଆସିଥିଲେ ସେପଟେ ବି କ'ଣ ରୋଷେଇ ହେଉଛି କ'ଣ ନାହିଁ ସବୁ ଯାକ ରୋଷେଇ କରିକି ଖାଇଥାନ୍ତେ ନା କ'ଣ तो चलो तो आज पे एटी ही रहेगा टाटा बाय बाय गुड नाइट थ्रू द वेस्ट कैन थ्रू द हाईवेज हेलो